ବୋଧେ ପୁଣି ସେ ଚାଟି ନଗେଇ ଦେବୁ ସିଲିଣ୍ଡର ପଛପଟେ ମେଜରେ ଅଛି ମୁଁ ଦେଖେଇ ଦେଉଛି ସବୁ ସଜ ପିନ୍ଧି ଯାଇଛି ଆଉ ଦୂର ବେଶୀ ଯାଇ ହେବ ଆମେ ଯାଉଛୁ ସବୁ ଲୋକ ଜାଣିବେ ନା ନା ଏଠି ବହୁତ ଦୂର ହେଇଯିବ ଏଇଠି ଠିକ ବହୁତ ଦୂର ହେଇଯିବ ଚମ୍ପଟ ହବା ତମେ ଜାଣିଲ କଣ ସାପଟ ପଶିଛି ବୋଲି ତାପରେ ମୁଁ ଆସିକି ଦେଖିଲି ଡାକିଲା ଫୋନ କରି ମୁଁ ଦେଖିଲି ଦେଖିଲା ପରେ ସେ କହୁଛି ବଡ଼ ସାପ ମୁଁ କହୁ ନା ଏ ତମ ମୋ ଦିଅ ଗୋଟେ ପଚାରି ଧରିକି କାଟି ଛାଡ଼ିବା ଦେଖିବି ଦେଖିବ ସବୁ ଫଟୋ ଉଠେଇ ନେଇଗଲା ଫଟୋ ଉଠେଇ ନେଇଗଲା ଏ ଯୋଉ ସାପ ଆପଣ ଦେଖୁଛନ୍ତି ଏଇଟା ତପ ସାପ ଯାହାକୁ କୁହାଯାଏ ଚନ୍ଦ୍ରନାଗ କିନ୍ତୁ ଏ ସାପର ଆମର ନାଗର ଗୋଟେ ବିଷ ରୁହେ ୟାର ଦୁଇଟା ବିଷ ରହୁଛି ନ୍ୟୁରୋଟକ୍ସିନ୍ ସାଇଟୋଟକ୍ସିନ୍ ଦୁଇ ପ୍ରକାରର ବିଷ ରହୁଛି ଆଉ ଏ ସାପ ବହୁତ ଡେଞ୍ଜର ସାପ ଲୋକକୁ ମାନେ ଦେଖିଦେବ ମାନେ ସାଙ୍ଗେ ସାଙ୍ଗେ ରାଗିକି ସାଉଣ୍ଡ ହେବ ଆଉ ଏତେ ଶୀଘ୍ର ଯେ କାମୁଡ଼ିବ ତମେ ବିଶ୍ୱାସ ବି କରୁଥିବ କାମୁଡ଼ିଦେବ ରେଡ଼ି ଦେଖିଲ ଖାଲି ଟିକେ ଗୁଡ଼ ଯଦି ତା ପାଖ ଗଲା ସେ କାମୁଡ଼ିବ ହିଁ କାମୁଡ଼ିବ ଏତେ ଖତନ ଏଇଠି ପୁରେ ଇଏ ସାପ ମାନେ ପାଣି ଜାଗାରେ ରୁହନ୍ତି ଥଣ୍ଡା ଜାଗାରେ କୌଣସି ସାପ ଯଦି କାମୁଡ଼େ ଆପଣ ଇମିଡ଼ିଏଟଲି ହସ୍ପିଟାଲ ସହାୟତା ନିଅନ୍ତୁ ଯେତେ ଶୀଘ୍ର ଚେଷ୍ଟା କରନ୍ତୁ ହସ୍ପିଟାଲ ଯିବା ପାଇଁ
जा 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 छाड़ दूँ जा किंतु सब बेले किबाट फाका रहउछि प्राय माटी घर वालांकर सब बेले किबाट को जाम करिवे कोनसी घरे होल रहिले ठीक होल को बंद करिवे किबाट ता देखत केते फाका राती रे सुइले कोनसी सांप भी जाई कि जाई कामली दो ये देते मोटा सांप ही पसंद चली जो तो आम ओडिसा रे तो प्राय बहुत माटी घर रहउछि किंतु दया करि कि आपन ठीक सावधान रहबे सफा सुतरा रखिए कि बार जब फाका रहा बुरा दिख पूरा पैक करदेवे घर कौन से होल फोल थी जाम करेंगे तो मैं रख रहा हूँ जय हिंद जय भारत।